କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ଗ୍ରାମ ପଞ୍ଚାୟତ ନିକଟ ପଡ଼ିଆଠାରେ ମା ବାଳମୁକୁଳି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅଷ୍ଟମତମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ କ୍ରିକେଟ ଖେଳ ଖେଳିଥିବା ବେଳେ ଫାଇନାଲରେ ଢେଙ୍କିକୋଟ ଏବଂ ପାରାଭାଡ଼ି ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଟିମ୍ ଖେଳିଥିବା ବେଳେ 14 ଟିମ୍କୁ ପଛରେ ପକାଇ ଆଜି 2 ଟିମ୍ ବିଜୟ ହାସଲ କରିଥିଲେ। ଆଜି ଏହି 2 ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମୁକ୍ତାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ସମ୍ମାନିତ ଅତିଥି ଭାବେ ପୂର୍ବତନ SBI ବ୍ୟାଙ୍କ ମ୍ୟାନେଜର ବୈରାଗୀ ନାୟକ ଏବଂ ମୁଖ୍ୟ ବକ୍ତା PS ମେମ୍ବର ସନ୍ଧ୍ୟାରାଣୀ ନାୟକ ରହି ପ୍ରଥମେ ସମସ୍ତଙ୍କ ସହ ହାତ ମିଳାଇ ପରିଚୟ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଖୁବ୍ ଅକ୍ଳାନ୍ତ ପରିଶ୍ରମ କରି ଏହି ଖେଳଟି ଆୟୋଜନ କରିଥିଲେ। ମୁଁ ସେହି ପିଲାମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ଆମର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମାପନ ହୋଇଛି ଆଉ ଶାନ୍ତି ଶୃଙ୍ଖଳାରେ ଖେଳ ସରିଛି। ଆଜି ଆମର ଉଦ୍ଯାପନ ଦିବସ, ଏଥିରେ ଆମର ଢେଙ୍କିକୋଟ ଟିମ୍ ପ୍ରଥମ ଜିତିଛନ୍ତି। ରନର୍ସିପ୍ ରହିଲେ ଆମର ପାରାଭେଟ ଟିମ୍। ସେ ଉଭୟ ଦଳ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଆଉ ଆଗାମୀ ଦିନରେ ଆମେ ଆମର ଏହି ଆଞ୍ଚଳିକ ଦଳକୁ ନେଇ ଆସନ୍ତା ବର୍ଷ ଖେଳ ଆୟୋଜନ କରିବୁ। ମୁଁ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ସରପଞ୍ଚ ନାୟକ। ଆମ ଏଇ ଅଞ୍ଚଳର ମୁକ୍ତାପୁର ଗ୍ରାମର 22 ତାରିଖ ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲେ, ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳାରେ ହୋଇ ଆଜି ହେଲା ଶେଷ ଦିବସ ଦିନ, ତେଣୁକି ଯାହା ହଉ ବହୁତ ଭଲ କରିଛନ୍ତି, ତେଣୁକରି ବହୁତ ଖୁସି ବି ଲାଗିଲା ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଦିଆଗଲା। ତେଣୁକରି ସବୁ ଆସୋସିଏସନ୍ ଯାହା ହଉ ଭଲ ଭଲ କାମ କରିଥିବାରୁ ଆଗାମୀ ଦିନରେ ଯାହା ହଉ ଆମର ଏଇ ଖେଳ ପଡ଼ିଆଟା କେମିତି ନୂତନ ଭାବରେ ହେଇପାରିବ ମୁଁ ଆଶାପ୍ଲିନରେ ଅଛି, ଚେଷ୍ଟିତ ମଧ୍ୟ କରୁଛି। ଟସ୍ ପକାଇବାକୁ ଅନୁମତି ଦେଇଥିଲେ ଢେଙ୍କିକୋଟ ଏବଂ ପାରାଭାଡ଼ି ଟିମ୍ ମଧ୍ୟରୁ ଢେଙ୍କିକୋଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଏହି ଫାଇନାଲ ମ୍ୟାଚ୍ଟି 12 ଓଭର ହୋଇଥିବା ବେଳେ ଢେଙ୍କିକୋଟ ଟିମ୍ 98 ରନ୍ କରି ଏବଂ ପାରାଭାଡ଼ି ଟିମ୍ 75 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏ ନେଇ ଢେଙ୍କିକୋଟ ଟିମ୍ ବିଜୟ ହାସଲ କରିଥିବାରୁ ତାକୁ 9000 ଟଙ୍କା ପ୍ରଥମ ପୁରସ୍କାର ଭାବେ ମୁକ୍ତାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିଜ କରକମଳରେ ପୁରସ୍କୃତ କରିଥିବା ବେଳେ ପାରାଭାଡ଼ି ଟିମ୍କୁ 7000 ଟଙ୍କା ଓ ଦ୍ୱିତୀୟ ପୁରସ୍କାରକୁ ସନ୍ଧ୍ୟାରାଣୀ ନାୟକ କରକମଳରେ ପୁରସ୍କୃତ କରିଥିଲେ। ଏନେଇ 2 ଟିମ୍ ଶାନ୍ତି ଶୃଙ୍ଖଳାରେ ପୁରସ୍କୃତ ଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକ ସାଙ୍ଗକୁ ଦୂରଦୂରାନ୍ତର ଲୋକ ଆସିଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।